ପେଙ୍ଗବର ମହମ୍ମଦଙ୍କ ପାଇଁ ବିବାଦୀୟ ବୟାନ ଦେଇ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ ହୋଇଥିବା ନୁପୁର ଶର୍ମା ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ରହିଥିଲେ। ସେ ଜଣେ ରାଜନୀତିଜ୍ଞ ସହିତ ଜଣେ ଓକିଲ ଭାବରେ ମଧ୍ୟ ପରିଚିତ। ତାଙ୍କ ଜନ୍ମ 23 ଜାନୁଆରୀ 1985ରେ ଗୋଟିଏ ଶିକ୍ଷିତ ପରିବାରରେ ହୋଇଥିଲା। ସେ ନିଜର ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ। ଛାତ୍ର ଜୀବନରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବା ସମୟରେ ପ୍ରେସିଡେଣ୍ଟ ପଦବୀ ଗ୍ରହଣ କରିବା ପରେ ଛାତ୍ରମାନଙ୍କ ପାଇଁ ୱେଲଫେୟାର ପାଇଁ କାର୍ଯ୍ୟ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ LLB ପାସ୍ କରିବା ପରେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ରୁ LLM ପାସ୍ କରିଥିଲେ। 2008ରେ ତାଙ୍କୁ ସଂଘ ପରିବାରର ଷ୍ଟୁଡେଣ୍ଟ ୱିଙ୍ଗ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭାବରେ ମନୋନୟନ କରାଯାଇଥିଲା। 2015ରେ ସେ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମତଦାନ ଲଢ଼ି 31,000 ଭୋଟରେ ହାରିଥିଲେ। ଏହାପରେ ତାଙ୍କୁ ଦିଲ୍ଲୀ ୟୁନିଟ୍ ପକ୍ଷରୁ ଅଫିସିଆଲ ପ୍ରବକ୍ତା ଭାବରେ ବଛାଯାଇଥିଲା। ନୁପୁର ଶର୍ମା ଅମିତ ଶାହ ଅରୁଣ ଜେଟଲୀଙ୍କ ଭଳି ବଡ଼ ବଡ଼ ନେତାଙ୍କ ସହିତ କାମ କରିଛନ୍ତି। ନିକଟରେ ଜୁନ୍ 5 ତାରିଖରେ ପୂର୍ବତନ ବିଜେପି ପ୍ରବକ୍ତା ନୁପୁର ଶର୍ମା ଗୋଟିଏ ଟିଭି ଡିବେଟ୍ରେ କାର୍ଯ୍ୟକ୍ରମରେ ପାଙ୍ଗୱର ମହମ୍ମଦ ଓ ମୁସଲିମ ସମୁଦାୟ ଉପରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ବୟାନ ଯୋଗୁଁ ସାରା ବିଶ୍ୱରେ ଗୋଟିଏ ପ୍ରକାରର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାପରେ ମୁସଲିମ ରାଷ୍ଟ୍ରଗୁଡ଼ିକ ଏହାକୁ କଡ଼ା ସମାଲୋଚନା କରି ଭାରତ କ୍ଷମା ମାଗିବା ଉଚିତ ବୋଲି କହିଥିଲେ। ଏହାପରେ ମୁସଲମାନ ରାଷ୍ଟ୍ରଗୁଡ଼ିକ ଏକାଠି ହୋଇ ଭାରତ ବିରୋଧରେ ବ୍ୟବସାୟିକ କଟକଣା ଲଗାଇଥିଲେ। ମୁସଲିମ ରାଷ୍ଟ୍ରର ମଲ୍ଗୁଡ଼ିକରେ ଭାରତୀୟ ଜିନିଷ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା ଓ ଜନସାଧାରଣଙ୍କୁ ଭାରତୀୟ ଜିନିଷ କିଣିବା ପାଇଁ ବାରଣ କରାଯାଇଥିଲା। ଏପରି ସ୍ଥିତିରେ ନିକଟରେ ଜଣେ ପାକିସ୍ତାନ ପତ୍ରକାର ତହା ସିଦ୍ଦିକି ନୁପୁରଙ୍କ ସପକ୍ଷରେ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁସଲିମ ନେତାମାନେ ନୁପୁରଙ୍କୁ ଆକ୍ଷେପ କରିବା ବଦଳରେ ବହିଟିରେ ଯଦି ଭୁଲ ଲେଖାଯାଇଛି ତାହାକୁ ହଟାଇଦେବା ଉଚିତ। ଯାହା ବହିରେ ଲେଖାଯାଇଥିଲା ତାହା ନୁପୁର ନିଜ ବୟାନରେ କହିଥିଲେ। ସିଦ୍ଦିକିଙ୍କ ପୂର୍ବରୁ ନେଦରଲ୍ୟାଣ୍ଡ ସାଂସଦ ମଧ୍ୟ ନୁପୁର ଓ ଭାରତୀୟଙ୍କ ସପକ୍ଷରେ ବୟାନ ଦେଇଥିଲେ ଓ କହିଥିଲେ ଏହା ହାସ୍ୟାସ୍ପଦ ଅଟେ ଯେ ଇସଲାମିକ ରାଷ୍ଟ୍ର ଓ ଆରବ ରାଷ୍ଟ୍ରଗୁଡ଼ିକ ନୁପୁର ଶର୍ମା ପେଙ୍ଗୱର ମହମ୍ମଦଙ୍କ ବିଷୟରେ ସତ୍ୟ କହିବାରୁ ଅସନ୍ତୁଷ୍ଟ ଅଛନ୍ତି। ସେହିଭଳି ଜୋର୍ଡାନ ମଧ୍ୟ ନୁପୁର ଓ ଭାରତୀୟଙ୍କ ସପକ୍ଷରେ ବୟାନ ଦେଇଛନ୍ତି। ଇତିମଧ୍ୟରେ ଅଲକାଏଦା ପକ୍ଷରୁ ନୁପୁର ଶର୍ମାଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଛି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ମହଲ ସରଗରମ ହୋଇଉଠିଛି। ଠିକ୍ ଏତିକିବେଳେ ବଲିଉଡ୍ କଳାକାରମାନେ ନୁପୁର ଶର୍ମାଙ୍କୁ ଦଳରୁ ନିଲମ୍ବନ ପରେ ତାଙ୍କୁ ସମର୍ଥନ କରିଛନ୍ତି। ସେହିପରି ବଲିଉଡ୍ କୁଇନ୍ କଙ୍ଗନା ରାନୌତ ନୁପୁର ଶର୍ମାଙ୍କୁ ସମର୍ଥନ କରି ସୋସିଆଲ ମିଡ଼ିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କଙ୍ଗନା କହିଛନ୍ତି, ଭାରତ ଆଫଗାନିସ୍ତାନ ନୁହେଁ, ଆମର ଲୋକତନ୍ତ୍ର ଶାସନ, ଓ ଏହି ଫାଙ୍କା ଧମକ ଦେବା ଛାଡ଼ନ୍ତୁ।